So what's up everyone, this is Amit Kumar Tripathi the Max, welcoming you to this channel, Let's Move with Max, at my very own place, Bhubaneswar. Hey Amit, do you believe in ghost? Yes, I do. Is there any particular reason? No, I have never experienced anything like directly, but I have heard so many things. Can you explain that, Amit? Well, there are some stories, some incidents I have been through, which I have never made, public, but... Yeah, but do you have any proofs? इतने प्रूफ देखे हुए थे जरूर नहीं बट इफ यू वांट इट वेरी बैडली आई कैन सो टाइम है 3:30 लिपु जाइए तार ऑफिस सो मोर जी घर काम करा मुझे अवश्य कर देजी एवं मुझे रेस्ट नहीं जी कथ लिपु आसला सो माय डियर ब्रदर्स एंड देयर सिस्टर्स द क्वेश्चन इज तापर कौन तापर किलानी बिकज एठिकार ट्रिप सरीगला देन आम बाहर भुवनेश्वर जावाप सो मोर छुट्टी तो खत्म हो गला एवं गलापर खाली एग्जाम पाठपढ़ा एग्जाम पाठपढ़ा सो यहाँ ही हूँ पर्लखंड पैलेस जोटा मुझे देखे थी आई थिंक लास्ट टाइम सो जो मैंने प्यालेस को नाइट भ्यूटा यार देखी ना से लास्ट ब्लॉग को जो देखिपारे मुझे रात अवश्य मुझे रात आसती बट ये ब्लॉग को अपलोड करने को किसी दिन लगे बट यू कैन सी दोज नाइट व्यूज अल्सो सो आम पहुँची गलु पारलाखेमुंडी स्टेशन में बट से दिन मुझे बाहरी नी
ମୁଁ ଦେଖିବି ନଥିଲି ଏଇ ପ୍ଲାଟଫର୍ମଟା। ମୁଁ ଆକ୍ଚୁଆଲି ଏପଟେ ବି ଯାଇନି ବିକଜ୍ ଲିପୁ ତା ଅଫିସ୍ରେ ଜଣେ ଲୋକଙ୍କୁ ପଠାଇଥିଲା, ଦେନ୍ କାର୍ ଆସିଥିଲା, ତ ସେମାନେ ବ୍ୟାକ୍ ସାଇଡ଼୍ରେ ଥିଲେ। ସୋ ଅନଫର୍ଚୁନେଟଲି ସେତେ ଦୂରରେ ଯାଇକି ସେଦିନ ମୁଁ ଓହ୍ଲେଇଥିଲି, ବଟ୍ ଏଠି ପ୍ଲାଟଫର୍ମ ଅଛି, କିନ୍ତୁ ଗୋଟେ ସାଇଡ଼୍ରେ ଅଛି, ବଟ୍ ଆଟ୍ଲିଷ୍ଟ ଅଛି ତ। ବଟ୍ ମୁଁ ଓହ୍ଲେଇଥିଲି ଯେଉଁଠି ସେଇଠି ପ୍ଲାଟଫର୍ମ ନଥିଲା, ବହୁତ ଆଗରେ ଥିଲା, ଆଣ୍ଡ୍ ମୁଁ ସେଇ ଦୂରରୁ ଯାଇକି ଓହ୍ଲେଇଥିଲି ଆଉ ସେଠି ପ୍ଲାଟଫର୍ମ ନଥିଲା। ସୋ ଫାଇନାଲି ଆମ ଟ୍ରେନ୍ ଏବେ ଆସୁଛି, ଯେଉଁଟା ଆଇ ଥିଙ୍କ୍ ଗୁଣପୁରରୁ ଭୁବନେଶ୍ୱର ଯାଉଛି ଆଉ ରାଉରକେଲା। ସୋ ଏଠି ଗହଳି ତ ବହୁତ ଅଛି, କିନ୍ତୁ ଅଧା ଲୋକ ତ ଏଠୁ ବ୍ରହ୍ମପୁର ହିଁ ଓହ୍ଲେଇ ପଡ଼ିବେ, ଆଉ ଅଧା ଲୋକ ମେ ବି ପଲାସାରୁ ଓହ୍ଲେଇ ପଡ଼ିବେ। ସୋ ଟ୍ରେନ୍ଟା ଏମିତି ବି ଲାଗୁଛି ଖାଲି ଖାଲି ଯାଇପାରେ, ଲେଟ୍ ସି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବ୍ରହ୍ମପୁରଠୁ ହିଁ ଆଇ ଥିଙ୍କ୍ ଗହଳି ହେଲା, ତା ପୂର୍ବରୁ ଏତେ ଗହଳି ହେଲା। ମିଳିଲା ଜାଗା ଛାଡ଼ିବା କଥା। ସୋ ଆମର ନେକ୍ସଟ କମ୍ପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ଝିଅ ଆସିକି ବସିଛନ୍ତି, ଅବଭିୟସ୍ଲି ସେମାନେ ଏଠି ସେଞ୍ଚୁରିଆନ୍ କଲେଜରେ ପାଠ ପଢ଼ୁଥିବେ, ମେ ବି ଏବେ ଛୁଟି ଅଛି ତ ଘରକୁ ଯାଉଥିବେ। ଏତେ ଜୋରରେ ଚିଲଉଛନ୍ତି ସେତେବେଳେ ଆସିଲା ବେଳଠୁ, ଏ ଟ୍ରେନ୍ଟା ପୁରା ଉପର ତଳ ହେଇଯିବା ଅବସ୍ଥାରେ ଅଛି, ସେମିତି ଆସିଲା ବେଳଠୁ ଚିଲାମ ଚିଲି ଚାଲିଛି। ଭଗବାନ ଏ ଝିଅମାନଙ୍କୁ କିଏ ସମ୍ଭାଳିବ। ସୋ ଦ ମୋଷ୍ଟ ବ୍ୟୁଟିଫୁଲ୍ ଥିଙ୍ଗ୍ ଆଇ କ୍ୟାନ୍ ଡୁ ଇଜ୍ କାନରେ ଇୟରଫୋନ୍ ଲଗାଇ ବସିପଡ଼ିବି, ବିକଜ୍ ଏମାନଙ୍କ ଚିଲମଚିଲି ଟ୍ରେନ୍ର ସାଉଣ୍ଡ ମୁଁ ସର୍ଭାଇଭ୍ କରିପାରିବି, ବଟ୍ ଏମାନଙ୍କ ଚିଲମଚିଲି ମୋ ଦ୍ୱାରା ସର୍ଭାଇଭଲ୍ ପସିବୁଲ୍ ନୁହେଁ। ଦ୍ୟାଟ୍ସ ୱାଏ ଏବେ ଇୟରଫୋନ୍ ଲଗାଇ ମୁଁ ବସିପଡ଼ିବି, ଆଉ ମୁଁ ଜାଣିନି ବ୍ଲଗ୍ରେ ଆଜି କ'ଣ ଦେଖିବି, ଏମିତି ବି ଅନ୍ଧାର ହେଇଆସିଲାଣି। ଦ୍ୟାଟ୍ସ ୱାଏ ମୋ ମୁହଁଟା ବି କଳା ଦିଶୁଥିବ। ଆଣ୍ଡ ଇଟ୍ସ 4:30 PM ଆକ୍ଚୁଆଲି, ଆଉ ପହଞ୍ଚିଗଲା ବେଳକୁ ଟାଇମ୍ ତ ଲେଖା ହେଇଛି 8:30, ଲେଟ୍ସ ସେ କେତେ ସମୟ ଲାଗୁଛି, ବିକଜ୍ ଲାଇନ୍ ଯଦି କ୍ଲିୟର୍ ନଥିବ ପୁଣି ଡେରି ହେଇଯାଇପାରେ, ଏମିତିରେ ବି ଟ୍ରେନ୍ମାନଙ୍କର ଲେଟ୍ ହେବା ତ ଗୋଟେ ହାବିଟ୍ ହେଇଗଲାଣି। ଏଠି ଟ୍ରେନ୍ମାନଙ୍କର ଦୋଷ ନୁହେଁ, ଟ୍ରେନ୍ ଲାଇନ୍କୁ ୟୁଜ୍ କରୁଥିବା କର୍ତ୍ତୃପକ୍ଷମାନଙ୍କର ଦୋଷ ଅବଭିୟସ୍ଲି, ଆଉ ରେଲୱେର ଦୋଷ ଆଉ କାହାକୁ କ'ଣ କହିହେବ। ସେମାନେ ଯଦି ରୁଟ୍ସକୁ ଠିକ୍ରେ ରଖିବେନି, ଦେନ୍ ଟ୍ରେନ୍ ତ ଅଟୋମେଟିକ୍ ରହିବ। ଏନିୱେ ଏସବୁ ସିରିୟସ୍ ଜିନିଷ ଉପରେ ଆମେ କଥାବାର୍ତ୍ତା କରି କାହିଁ ବେକଟା ମାଇଣ୍ଡ୍ଟା ଡିଷ୍ଟର୍ବ କରିବା, ତା'ଠୁ ବେଟର୍ ସାମ୍ନାରେ ଯେଉଁ ସିନେରୀ ଅଛି ତାକୁ ଦେଖିଦେବା। ଲେଟ୍ସ ଏନ୍ଜୟ ଦ୍ୟାଟ୍ ଆଣ୍ଡ୍ ଲେଟ୍ସ ମୁଭ୍। ପରଳାଖେମୁଣ୍ଡିରେ ଆଉ କିଛି ମାନେ ବୁଲି ହଉ ନ ହଉ, ଯେମିତିକି ମୁଁ ଯାଇଥିଲି ଗଣ୍ଡାହାତୀ, ମହେନ୍ଦ୍ରଗିରି, ଏଇଭଳିଆ ପାହାଡ଼ ପର୍ବତ ବହୁତ ଅଛି, ଆଉ ସେହିସବୁ ରିଜନ୍ରୁ ମୋତେ ଏଇ ଜାଗାଟା ପସନ୍ଦ ଆସିଯାଉଛି। ଅବଭିୟସ୍ଲି ଖରା ଟାଇମ୍ରେ ବହୁତ ଅଧିକା ଖରା ହେଉଛି, ଦ୍ୟାଟ୍ସ ୱାଏ ସେଇ ଏଇ ଟାଇମ୍ ଖରା ଟାଇମ୍ଟା ସର୍ଭାଇଭାଲ୍ ଟିକେ ମୁସ୍କିଲ, ବାକି ଶୀତ ଦିନେ ଇଟ୍ସ ଅସମ୍। ତ ଛୁଟି କମ୍ପ୍ଲିଟ୍ଲି ଖତମ୍, ନାଓ ଇଟ୍ସ ଟାଇମ୍ ଟୁ ଗୋ ବ୍ୟାକ୍ ହୋମ୍। ପୁରା ପରଳାଖେମୁଣ୍ଡି ସିଟିଟା ହିଁ ଏଠୁ ଦିଶୁଛି। ଏଇଠି ଅଛି, ମୋ ପାଖରେ ଅଛି ବ୍ୟସ୍ତ। ସୋ ପାରଳାଖେମୁଣ୍ଡିରେ ଯେଉଁ ଭୂତମାନଙ୍କୁ ମୁଁ ଖୋଜୁଥିଲି ନା, ସମସ୍ତଙ୍କୁ ମୁଁ ଏଇଠି ଆଜି ଗୋଟେ ଜାଗାରେ ପାଇଗଲି, ଡାହାଣୀ, ଚିରୁଗୁଣି, ଅସୁରୁଣି ସବୁ। ନା ନା ନା, ବସ୍ ଏତିକି ନୁହନ୍ତି, ଆଇ ଫର୍ଗେଟ୍ ଟୁ ମେନ୍ସନ୍, ଏଠି ବ୍ରହ୍ମରାକ୍ଷସ ବି ଦୁଇ ଚାରିଟା ଅଛନ୍ତି। ହେ ପ୍ରଭୁ, ଏତିକି ହିଁ ପ୍ରାର୍ଥନା, ମୋ କାନ ଦୁଇଟା ସହିତ ମୁଁ ଘରକୁ ପହଞ୍ଚେ। ମୋ କାନ ଦୁଇଟା ଯଦି ଏଇଠି ଉପୁଡ଼ିଯିବ ମୁଁ ବହୁତ ବେକାର ଦିଶିବି, ପ୍ଲିଜ୍। ଓହୋ, କି ଖିଲି ଖିଲି ହସ, ଇଏ ତାଡ଼ କି ନା ହିଡ଼ିମ୍ବା ନା କିଏ ଇଏ। ଆବେ ଚୁପ୍, ଏକଦମ ଚୁପ୍, ସେତେବେଳେ ଗୋଟେ ଚାଲିଛି ଗଲା ଏଙ୍କର, କିଛି କରିହବନି, ଏଠି ବଡ଼ ବଡ଼ ହେଲେ କ'ଣ ହବ, ସେଠି ତ ମୁଣ୍ଡରେ ଖାଇଗଲା ନା ମୋର। ଭଗବାନ ଜାଣନ୍ତି କୋଉଠୁ ବାହାରିଛନ୍ତି, ଆରେ ବାପା ମାନେ, ଭଉଣୀ ମାନେ, ଭାଇ ମାନେ, ଯେତେବେଳେ ହଷ୍ଟେଲରେ ରହୁଛ ଏଇଭଳିଆ ହଉଛ ନା, ଏଠି ଖାଲି ଟ୍ରେନ୍ ଆସି ପବ୍ଲିକରେ ଏଇଭଳିଆ ଚିଲେଇବାର ଅଛି, ଆଉ ଯଦି ଏମିତି ଚିଲଉଛ ଆଟ୍ଲିଷ୍ଟ ଆମମାନଙ୍କ କିଛି ହାର୍ଟ ପେସେଣ୍ଟ ବି ଅଛନ୍ତି, କେତେ ଜଣଙ୍କର କିଡ଼ନୀରେ ହାର୍ଟ ଫେଲ୍ ହେଇଯିବ।
ଭାଇ ଓଲା ବାଲାଙ୍କର ବି କିଛି କମ୍ ନୁହଁ, ବସି ଭୁଆ ବୁଲେଇବା ଜାଣିଛନ୍ତି ଏମାନେ। ସୋ ପହଞ୍ଚୁ ପହଞ୍ଚୁ ଦଶଟା ହେଇଗଲା ଫାଇନାଲି। ୱେଲ୍ ଆଉ ଦଶ ମିନିଟ୍ର ହିଁ ବାଟ, ଘରେ ପହଞ୍ଚିଯିବୁ, ଖାଇ ପିଇକି ଶୋଇପଡ଼ୁ। ଆରେ ପାରଳାଖେମୁଣ୍ଡି ଯାଇଥିଲି ବୋଇଲେ ଆଜି କ'ଣ ଏଇ ଭୁବନେଶ୍ୱରଟା ଅଧିକ ଚିକ୍ ଚିକ୍ ଦିଶୁଛି ନା କ'ଣ? ପାରଳାଖେମୁଣ୍ଡି ଭଲ ଥିଲା, ଏପଟ ସାଇଡ଼ଟା ଆକ୍ଚୁଆଲି ବହୁତ ଭଲ ଡେଭଲପ୍ କରିଦେଇଛି ନା, ଏଇଟା ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଏଇଟା ଲାଷ୍ଟ ହକି 2018 ରହିଗଲା। ସେ ତିନି ଦିନ ଏଠି ଛୁଟି ଅଛି, ସିଏ ବି ଏଠି ଟାଇମ୍ ବିତେଇକି ଯିବ। ଆଜି ଏମିତିରେ ଗୋଟେ ମୁଭି ଦେଖିବାର ଥିଲା, ତାର ପ୍ଲାନ୍ ଥିଲା, ମୋର ନଥିଲା, ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ନଥିଲା। ସେ ଜଷ୍ଟ ଟିକେଟ୍ କରିଦେଇଥିଲା, ତ ଭଲ ବି ହେଲା, ତାର ଗୋଟେ ସାଙ୍ଗ ପଳେଇ ଆସିଲା, ସେ ତାକୁ ନେଇକି ସେ ଟିକେଟ୍ରେ ପଳେଇଲା। ମୁଁ ମୋର ଘରେ ପାଠ ପଢ଼ାପଢ଼ି ସାରି ବର୍ତ୍ତମାନ ଗାଧେଇ ପାଧେଇ ଖାଇକି ଟିକେ ବସିଛି, ଏବେ ପୁଣି ଏକ୍ଜାମ୍ ଆଗକୁ ଯାହା ଅଛି ତା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆରେ ୟାର ଇଏ ବିଚ୍ ବିଚ୍ ସବୁବେଳେ ଗାଡ଼ି ପଳେଇ ଆସୁଛି, ମୁଁ ଏ ବାହାରେ ମୁଁ ଭିତରକୁ ଯାଉଛି। I hit the function, hit the rosé till I hiccup. I hit the stage and leave with money that's a sticker. She picture perfect, so I told him I'ma flick up. Bill, I'm in the mood.